ବିନା ଟିକଟରେ କରିହେବ ଟ୍ରେନ୍ ଯାତ୍ରା। ଫାଇନ୍ ପକାଇବେ ନିଟିଟି। ସରକାରଙ୍କର ରହିଛି ଏମିତି ନିୟମ। ପିଲାଦିନୁ ଆମେ ଟ୍ରେନ୍ ଦେଖି ଆସିଛେ, ସମସ୍ତଙ୍କୁ ଟ୍ରେନ୍ ଯାତ୍ରା ଭଲ ଲାଗେ। ଦେଶର ସବୁଠୁ ବଡ଼ ସରକାରୀ ଉଦ୍ୟୋଗ ହେଲା ଭାରତୀୟ ରେଳବାଇ। ତେବେ ଅନେକ ସମୟରେ କିଛି ବ୍ୟକ୍ତି ବିନା ଟିକଟରେ ଟ୍ରେନ୍ରେ ଯାତ୍ରା କରିଥାନ୍ତି, କେହି କେହି ଧରା ପଡ଼ି ଫାଇନ୍ ଦିଅନ୍ତି। ତେବେ ଟିକଟ ନଥିଲେ ବି ଆପଣ କରିପାରିବେ ଟ୍ରେନ୍ରେ ଯାତ୍ରା। କିଛି ଏମିତି ରହିଛି ସରକାରଙ୍କ ନିୟମ। ଆପଣ ଜାଣିଥିବେ ବିମାନ, ଜାହାଜ କିମ୍ବା ଟ୍ରେନ୍ ଯାତାୟତ ମଧ୍ୟରୁ ରେଳ ଯାତ୍ରା ଏବେ ଯାତାୟତ ପାଇଁ ସୁବିଧା ଓ ସହଜ ରାସ୍ତା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଟ୍ରେନ୍ ଏବେ ଏକ ଉତ୍ତମ ବିକଳ୍ପ। ଏବେ ଦୁନିଆର କୌଣସି ସ୍ଥାନ ନାହିଁ ଯେଉଁଠିକି ଟ୍ରେନ୍ ଯାଉନାହିଁ। ରେଳଯାତ୍ରା ଯେତେ ଦୀର୍ଘ ହେଲେ ବି ଆରାମଦାୟକ ସିଟ୍, ଶୌଚାଳୟ ସୁବିଧା, କ୍ୟାଟ୍ରିଂ ଇତ୍ୟାଦି ବ୍ୟବସ୍ଥା ରହିଛି। ଟ୍ରେନ୍ରେ ଏକ୍ସପ୍ରେସ୍ ହେଉ କି ଯାତ୍ରାବାହୀ, ସବୁ ସମୟରେ ସବୁ ଟ୍ରେନ୍ ଉପଲବ୍ଧ ରହୁଛି। ଟ୍ରେନ୍ ଟିକଟ ମଧ୍ୟ କାଟିବାରେ ଆଉ ଅସୁବିଧା ହେଉନାହିଁ। ଅଫ୍ଲାଇନ୍ କିମ୍ବା ଅନ୍ଲାଇନ୍ରେ ସହଜରେ ଟିକେଟ୍ କାଟି ହେଉଛି, କିନ୍ତୁ ବେଳେବେଳେ ଜରୁରୀକାଳୀନ ପରିସ୍ଥିତିରେ ଟିକଟ ପାଇବା କଷ୍ଟକର ହୋଇପଡ଼େ। ଆଉ ଯଦି ବିନା ଟିକଟରେ ଯାତ୍ରା କରୁଛନ୍ତି ତେବେ ଟିଟିଏ ହାବୁଡ଼ରେ ପଡ଼ିଲେ ବଡ଼ ଜରିମାନା ଦେବାକୁ ପଡ଼ୁଛି। ତେବେ ବିନା ଟିକଟରେ ଟ୍ରେନ୍ରେ ଆପଣ ଯାତ୍ରା କରିପାରିବେ। ଏପରି କିଛି ଟ୍ରିକ୍ ଅଛି ଯାହାଦ୍ୱାରା ଆପଣ ବିନା ଟିକଟରେ ବି ଟ୍ରେନ୍ରେ ଯାତ୍ରା କରିପାରିବେ। ତେବେ ଆସନ୍ତୁ ନଜର ପକାଇବା ଏହିସବୁ ସୁବିଧା ଉପରେ। ନିୟମ ଅନୁସାରେ ଟିକଟ ବିନା ଟ୍ରେନ୍ରେ ଯାତ୍ରା କରିବା ଏକ ଆଇନଗତ ଅପରାଧ। ଏଥିପାଇଁ ଆପଣଙ୍କୁ ଜରିମାନା କିମ୍ବା ଜେଲ୍ ମଧ୍ୟ ହୋଇପାରେ। ଯଦି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କିମ୍ବା ଜରୁରୀକାଳୀନ କାମ ପାଇଁ ଟ୍ରେନ୍ରେ ଯାତ୍ରା କରିବାର ଅଛି କିନ୍ତୁ ଆପଣଙ୍କ ପାଖରେ କନଫର୍ମ ଟ୍ରେନ୍ ଟିକଟ ନାହିଁ, ତେବେ ଏପରି ପରିସ୍ଥିତିରେ ଆପଣ ଏହିସବୁ କାମ କରିପାରିବେ। ଟ୍ରେନ୍ ଟିକଟ ନଥିଲେ ଆପଣ ପ୍ଲାଟଫର୍ମ ଟିକଟ ଦ୍ୱାରା ମଧ୍ୟ ଯାତ୍ରା କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଟିକେଟ୍ କାଉଣ୍ଟରରୁ ଏକ ପ୍ଲାଟଫର୍ମ ଟିକେଟ୍ ନେବାକୁ ପଡ଼ିବ, ଯାହା ଷ୍ଟେସନରେ ଅତି ସହଜରେ ଓ ଖୁବ୍ କମ୍ ମୂଲ୍ୟରେ ମାତ୍ର 10 ଟଙ୍କାରେ ମିଳିପାରିବ। ଏହାପରେ ଆପଣ ବିନା କୌଣସି ଚିନ୍ତାରେ ଟ୍ରେନ୍ରେ ଚଢ଼ିପାରିବେ। ଏହାପରେ ଯେତେବେଳେ ଟିଟିଇ ଆସି ଆପଣଙ୍କୁ ଟିକେଟ୍ ମାଗନ୍ତି, ଆପଣ ପ୍ଲାଟଫର୍ମ ଟିକେଟ୍ ଦେଖାଇପାରିବେ। ଏହାପରେ ଟିଟିଇଙ୍କୁ ଆପଣ କେଉଁ ସ୍ଥାନକୁ ଯାତ୍ରା କରୁଛନ୍ତି କହି ଟ୍ରେନ୍ ଟିକଟ ଆଣିପାରିବେ। ଏବେ ଅତି ସହଜରେ ବିନା ଟେନସନରେ ରେଳ ଯାତ୍ରା କରିପାରିବେ। କିନ୍ତୁ ଯଦି ଟିକେଟ୍ ନଥାଇ ରିଜର୍ଭେସନ୍ ସିଟ୍ରେ ବସିଯାଆନ୍ତି, ତେବେ ଆପଣଙ୍କୁ 250 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏଥିସହ ଯେଉଁଠାରୁ ଟ୍ରେନ୍ରେ ଚଢ଼ି ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ସେ ପର୍ଯ୍ୟନ୍ତ ବି ଭଡ଼ା ଦେବାକୁ ପଡ଼ିବ। ହେଲେ ଯଦି ରିଜର୍ଭେସନରେ ଖାଲି ସିଟ୍ ଥାଏ, ତେବେ ଟିଟିଇ ଆପଣଙ୍କୁ ସିଟ୍ ଦେଇପାରନ୍ତି। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।